ଏତେ ଦିନ ବସିଲୁଣୁ, ଦୁଇ ବିଗତ 3 ଦିନ ପୂର୍ବରୁ ଆମର ଦୁଇ ଭଉଣୀଙ୍କୁ ନେଇଗଲେ ପୋଲିସ ଷ୍ଟେସନ, ଡାକିକି ବାହାରକୁ ଡାକିକି ନେଇଗଲେ, ସେମାନଙ୍କୁ ସେଠି ନେଇକି ଜେରା କଲେ, ରାତି 11ଟାରେ ଛାଡ଼ିଲେ। ଗୋଟେ ଝିଅ ପିଲା ରାତି 11ଟାରେ ଆସିବ ଏଠିକି ଏକୁଟିଆ? ଏଇଟା କ'ଣ ତାଙ୍କର ସୁରକ୍ଷା ବାହିନୀର ସୁରକ୍ଷା? ଏଇ ହେଲା ତାଙ୍କର ସୁରକ୍ଷା? ତାର କାଲି ଆମର ଜଣଙ୍କ ଭାଇଙ୍କୁ ନେଇଗଲେ ବିନା ଦୋଷରେ, ଡାକିକି ନେଇଯାଉଛନ୍ତି, ନେଇକିନା ସେଠି ରଖିଦେଇ ସାରିଲା ପରେ କହୁଛନ୍ତି ଆମେ ଛାଡ଼ିପାରିବୁନୁ, ତମେ ଅନ୍ୟାୟ କରୁଛ। କ'ଣଟା ଅନ୍ୟାୟ କରୁଛ? ଆମକୁ ପ୍ରୁଫ୍ ଦେଉନାହାନ୍ତି, ଆମେ ପ୍ରୁଫ୍ ଦେଇପାରିବୁନୁ। ଦେଇ ତ ପାରିବେନି, ଆମକୁ ନେବେ କ'ଣ ପାଇଁ? ଆମର ଭଉଣୀମାନେ କାଲି ଏଠୁ ରାତି 6ଟାରେ ଭାଇଙ୍କୁ ନେଲେ, କହିଲେ ଆମେ 10ଟାରେ ଛାଡ଼ିବୁ, ଛାଡ଼ିଲେନି। 10ଟାରେ ଯେପରି ଯେମିତି ନଛାଡ଼ିଲା, ଆମେମାନେ ସବୁ ଗଲୁ, 200 ଭଉଣୀ ଆମେ ଗଲୁ, ବସି ବସି ରାତି 3ଟା 3:30ରେ ଆସିଲୁ। ଆସିଲା ପରେ ଏଠି ଆମେ ଶୋଇନୁ, ଆସିକି ଆମ ବ୍ଲାଙ୍କେଟ୍ ଦେଖି ଆମ ଘରେ ଲାଠି ଦେଖିକି କହୁଛନ୍ତି ଘଣ୍ଟାଏ ଭିତରେ ଏଠି ଉଠ। ଏଇ କ'ଣ ତାଙ୍କର ନ୍ୟାୟ? ଏଇ ତାଙ୍କର ରାଜନୀତି ଚାଲିଛନ୍ତି? ଏଇ ଆମ ଗାଁକୁ ସୁରକ୍ଷା ଦଉଛନ୍ତି? ଏଇ ପ୍ରକାର ସୁରକ୍ଷା? ଏଇ କ'ଣ ଆମକୁ ସୁରକ୍ଷା ଦଉଥିଲେ? ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏଇ ରାସ୍ତାରେ ମାରିବୁ। ଆମକୁ କ'ଣ ବମ୍ ଫୁଟେଇବେ, ଗୁଳି ମାରିବେ? ମାରନ୍ତୁ, ଆମେ ଛାତି ଖୋଲିକି ଦେଖାଉଛୁ, ମାରନ୍ତୁ। ଆମେ ତାକୁ ଡରିନୁ, ଆମେ ଏଠୁ ଉଠିବୁ ନାହିଁ, ଆମ ନ୍ୟାୟ ନ ପାଇଲା ବେଳେ ଆମେ ଉଠିବୁ ନାହିଁ। ଆମ ପ୍ରତି ମିଥ୍ୟା